नमस्कार आम विशेष आलोचना मंत्य को स्वागत करमयी दर्शक बंधु वर्तमान सबुठी कोरोना रोगी संख्या बढ़ुच्ची जितेबले वर्तमान समाज रे गोटे मनिषर अन्य जनों पर आवश्यकता रही से समय समस्ते समस्त को साय कर समय आसी या भितर एमती एक चित्र सामना को आसी जहाँ समस्त को व्यथित कर प्रश्न आस जड़े विधायक जिते निजर कर्मी जा रक्त देवाई किंतु रक्त दे से रोषर शिकार होती विधायकों विधायक राग एमती पंचम होचे शेषे से असभ्य भाषा में कर्मी को गाड़ी गुलज करे याक नहीं आम एक रिपोर्ट प्रस्तुत करूँ रही पूरा रिपोर्ट आसतु नजर पकड़ संपर्कित आलोचना को फेर रक्त दान कर विधायकों कोपर शिकार कर्मी विधायकों राग पंचम छुईला आउ स्थिति एमिति हेला जे फोन माध्यम रे कर्मी को अजाड़ी देले असभ्य गाड़ी असभ्य गाड़ी रो ऑडियो बे सोशल मीडिया रे वायरल हेउथबा बेले चर्चा को आसी बालेश्वर जिला सोरर बीजेडी विधायक परशुराम धड़ा वायरल ऑडियो टी विधायकों बोली चर्चा हेउछि सुनंतु केमिति एक रक्तदान शिविर रे जोग देइथिबा हेतु बीजेडी नेतांको उपरे केमिति गाली करूछंती जणे लोक प्रतिनिधि सर्वे नेपु जो राम सेनार से दिन होतला ब्लड डोनेशन कैंप गेटिलु मुझे लास्ट टू लेवल बहुत लर लोड बोलते पडा रे राउत रे तो बोलु दो दिन लास्ट राउत तुम भीतर तो किछ देई नी किछ मूवमेंट बोलु कहिले बनौजु गांडी मारतो छकी भाई तू गल्लू काई की भाई हमें सब मु एक कथा राज्य रो सभापति कहिमि एक कथा सेई बबी दासु कहिमि त कथा ठुकि बे तो मुटी लड़ीमि तू जीवु पैच बगे दे बीजेडी विधायक परशुराम धड़ा बालेश्वर बीजेडी रो पावरफुल लीडर हेले धड़ा बाबू को एपरी गाली एबे तांकु विवाद को टाणी आनी छी केवल टाणी आनी नहीं बरं कथा राज्य स्तर को नै पहुंचाइबा पई धड़ा बाबू देउछंती धमक चर्चा अनुसार विधायक परशुराम धड़ा बालेश्वर जोन विजु जुव जनता सभापति जयराम दास और नेपु को एपरी अश्लील भाषा रे गाली गुलज करुछंती सोर शिशु मंदिर रे श्रीराम सेना पक्षरु एक रक्तदान शिविर अनुष्ठित होइथिला जेउथिरे जयराम दास जोग देथिले बस एतिकिरे विधायकों राग पंचम रे पहुंचि जाइथिला आउ नेपु को रक्तदान शिविर रे जोगदान करबा कथा को सहजरे ग्रहण करिनथिले विधायक जेउथि पई नेपुंक उपरे अजाडी देथिले भोराकाली मो बबी दासु जदि न कोइ मना कोइ मगनार कुकुर पाळीबी तू कोन एडी यात्रा करतो बसिबे मो एडी लडीमी तमे सडी जाई पैच पकेबो कोजु मो ससुर गनी तोर एते प्रेम नबे आमोटु बेसी बिजेपी वाला तू ना अबे बे मो देहर पर बिजेपी बुलाई छी मो आरएसएस वाला तोर कांग्रेस बुलाई छी तू एते बना राजनीति तू एते राजनीति पक्ष ना हैं कोन भाबुछ गबे मो राज्य लेखिकी देमी तो विरुद्ध लेखिकी देमी या करी लेखिकी देमी तू तर दबु है तु कौन भावुच कबे बेईमान उड़ा छे तुम भरसा कर रक्तदान महत्दान कोरोना महामारी समय रे रक्तदान करी जीवन रक्षा पाई काम करथुबा जने कर्मी को विधायकंकर एपरी व्यवहार काहिंकि दल रे जने नेता को विधायकंक व्यवहार केते दुर्ग्रहणीय अहिंसा को संविधान रो मुख बंधरे शामिल करबा पाई दल रो मुखिया दाबी करथुबा बेले विधायकंकर एपरी दादागिरी केते दुर्ग्रहणीय ताहा को नहीं प्रश्न उठिछि बालेश्वर रु संजय महालिंग का रिपोर्ट अर्गस न्यूज तबे दर्शक बंधु आपण मध्ये सुनुथिले जे विधायक किभळि असभ्य भाषा रे गाळी गुलज करुथिले निजर कर्मी को सबटु गुरुत्वपूर्ण कथा आउची से कोनोसी क्राइम करि नहंती किंबा कोनोसी खराब काम करि नहंती से जाइथिले रक्तदान शिविर रे जोग देथिले एवं रक्तदान शिविर रे जोग देबारु तांकु एभळि असभ्य भाषा सुनिबा को पडिछि एवं विधायकंकर राग पंचम होइछि एने आलोचना करबा हम सहित जोड़ी होती कांग्रेस नेत्री प्रज्ञा महांती बीजेपी नेत्री सिप्रा बाजपेयी
ଉଭୟଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ ଜଣାଇବି ଏବଂ ଶ୍ରୀମତୀ ମହାନ୍ତି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦଳ ଯଦି ଦେଖିବା ସବୁ ଦଳ ନିର୍ବିଶେଷରେ ଆପଣଙ୍କୁ ପ୍ରଥମେ କ'ଣ ମତ ରହିବ ଯେ ବିଧାୟକଙ୍କର ଜଣେ କର୍ମୀଙ୍କୁ ଏଭଳି ଆଚରଣ ଉପରେ? ଦେଖନ୍ତୁ, ଯଦି ଆପଣ ସ୍ପଷ୍ଟ ଭାବେ ଚିତ୍ରକୁ ଯଦି ଆଣିବେ, ଇଏ ଆଜିକାର ଗୋଟେ ଘଟଣା ନୁହେଁ। ଏମିତି ଘଟଣା ବିଜେଡିରେ ପ୍ରତ୍ୟେକ ବିଧାୟକଙ୍କ ମୁହଁରେ ବୋଧେ ଏଭଳି ଆଚରଣ ଉଚ୍ଚାରଣରେ ନିଶ୍ଚିତ ଭାବରେ ଗୋଟେ ଫରକ ରହୁଛି। ଯୋଉ ଦଳ ଗୋଟେ ଶାସକ ଦଳ 21 ବର୍ଷ ଶାସନ କଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ତାର ଉଚ୍ଚାରଣରେ ସଂଯମତା ରଖିପାରି ନାହିଁ। ସେ ଲୋକଙ୍କ ପାଇଁ କଣ ଗୋଟେ ଉଦାହରଣ ସାଧିବ ଯେ ଲୋକଙ୍କର ମନକୁ କିଣିଲା ଭଳିଆ ଯୋଉ କଥା କହିବା ସେମାନେ ଏପର୍ଯ୍ୟନ୍ତ ଶିଖିପାରିନାହାନ୍ତି। ଯୋଉଠିକି ତାଙ୍କର ମୁଖିଆ କହୁଛନ୍ତି ଆମେ ଗାନ୍ଧୀଙ୍କ ଭଲକୁ ପାଥେୟ କରିବା, ଗାନ୍ଧୀଙ୍କର 100 ବର୍ଷ ପୂର୍ତ୍ତିରେ ଆମେ ତାଙ୍କୁ ଆଦର୍ଶ ବୋଲି ମାନିବା, ଯିଏ ଅହିଂସାର ବାର୍ତ୍ତାକୁ କହୁଛନ୍ତି ଓଡ଼ିଶାର କୋଣ କୋଣରେ ନେଇକି ପହଞ୍ଚେଇବା, ତାଙ୍କର ବିଧାୟକ ମାନଙ୍କ ପାଖରେ କୌଣସି ଭାବରେ ସ୍ପଷ୍ଟ ପରିଲକ୍ଷିତ ହୁଏ ନାହିଁ। ଆପଣ ବିଗତ ଦିନରେ ଦେଖନ୍ତୁ, ଯଦି ଆପଣ ଆଣିବେ ହଉଛି ଅରୁଣ ସାହୁଙ୍କ କଥାକୁ, ସିଏ ଯୋଉ ତାଙ୍କର ସରପଞ୍ଚଙ୍କ ସାଙ୍ଗରେ ଯୋଉ କଥାବାର୍ତ୍ତା କରୁଥିବାର ଯୋଉ ରେକର୍ଡ ଭାଇରାଲ ହେଇଥିଲା ଗୋଟେ କ୍ଲିପ୍ସଟା, ସେଥିରେ ସେ କୋଉଭଳି ଭାବରେ କଥାବାର୍ତ୍ତା କରୁଥିଲେ, ଏଇଭଳି ଭାବରେ ଯୋଉ ଅଭଦ୍ର ଭାଷା ସବୁ ଲଗେଇକି ଏଇଭଳି ଭାବରେ ବକ୍ତବ୍ୟ ରଖୁଥିଲେ। ଆପଣ ପୁଣି ଆଣନ୍ତୁ ସମ୍ବିତ ରାଉତରାୟଙ୍କର କ୍ଲିପ୍ସକୁ ଯଦି ଆଣିବେ, ସେ କିଭଳି ଭାବରେ ଧମକ ଦଉଥିଲେ ଜଣେ ମହିଳାଙ୍କୁ, ସେଠୁ ଆପଣ ସ୍ପଷ୍ଟ ଭାବେ ତାଙ୍କ ଆଚରଣ ଉଚ୍ଚାରଣକୁ ଅନୁମାନ କରିପାରିବେ। ପୁଣି ଆପଣ ଯଦି ଆପଣ ଚାହିଁବେ ବ୍ୟୋମକେଶ ବାବୁ ବିଧାୟକଙ୍କୁ ଯଦି ଆଣିବେ, ସେ ପୋଲିସ ବାବୁଙ୍କୁ କୋଉଭଳି ଭାବରେ ଧମକ ଦଉଥିଲେ, ସେଥିରୁ ମଧ୍ୟ ତାଙ୍କ ଆଚରଣ ଉଚ୍ଚାରଣକୁ ଆପଣ ଜାଣିପାରିବେ। ଜଣେ ଯେତେବେଳେ ରକ୍ତ ଦବା ପାଇଁ ଯାଇଛି, କିଛି ଜୀବନ ବଞ୍ଚେଇବା ପାଇଁ ଚାହୁଁଛି, ଜନହିତକର କାମ କରୁଛି, ଏଥିରେ କୋଉଠି ରହିଲା ବେଇମାନିର କାମ? ଇଏ କ'ଣ ବେଇମାନି ହେଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆସିବେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ଏବଂ ବର୍ତ୍ତମାନ ଯିବି ଶ୍ରୀମତୀ ବାଜପେୟୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯେଉଁଭଳି ହିସାବରେ ଆପଣ ପୁରା ଘଟଣା ଜାଣିଛନ୍ତି ଯେ ଜଣେ କର୍ମୀ ଯେତେବେଳେ ଜନହିତକର କାମ ପାଇଁ ଯାଉଛନ୍ତି, ସେତେବେଳେ ବିଧାୟକ ଯେଉଁଠି ସିଏ ତାଙ୍କୁ ପ୍ରେରଣା ଦେବା କଥା, ଉତ୍ସାହିତ କରିବା କଥା ଯେ ତାଙ୍କ ଦଳର କର୍ମୀମାନେ ଏମିତି କାମରେ ଯୋଗ ଦେଉଛନ୍ତି ଯେଉଁଠି ଜନହିତକର କାମ, ଲୋକ ସେମାନଙ୍କୁ ଭଲ ପାଇବେ, କିନ୍ତୁ ଏଠି ବେଇମାନିର ପ୍ରଶ୍ନ କ'ଣ ଉଠୁଛି? କାହିଁକି ସେ ଏଭଳି ରିଆକ୍ଟ କଲେ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପି କଥା ଆସିଲା, ଯେତେବେଳେ ସ୍ୱରର ଯେଉଁ ଶିଶୁ ମନ୍ଦିର ଶ୍ରୀରାମ ସେନା ପକ୍ଷରୁ ଯେଉଁ ରକ୍ତଦାନ ଶିବିର କରାଯାଇଥିଲା, ଏଠି ବିଜେପି ଦଳ ସହିତ ମିଶିବା, ବିଜେପିକୁ ସପୋର୍ଟ କରିବା, ଇଏ ସବୁ କଥା କେମିତି ଆସିଲା? ସିପ୍ରା ମ୍ୟାଡ଼ାମ। ଆଜ୍ଞା, ବିଜେଡି ଭିତରେ ଗୋଷ୍ଠୀ କଣ ଦଳର ଏଟା ଗୋଟେ ଛୋଟ ପ୍ରମାଣଟା ଅଛି। ଦ୍ୱିତୀୟ ଜିନିଷ ହେଲା, ବିଜେପି ବିଶେଷ ଉଠେଇଲେ, ବିଜେପି ମୋ ଦେହର ଅଛି, ମୋ ରକ୍ତର ଅଛି, ମତେ ଲାଗୁନି କେହି ତାଙ୍କ ଦେହର କି ଯୋଉ ଭାଷାର ସେ ପ୍ରୟୋଗ କରୁଛନ୍ତି ସେ ସଂସ୍କାର ବି ତାଙ୍କ ପାଖରେ ଅଛି। ସବୁଠୁ ବଡ ଜିନିଷ ଅଛି, ହିନ୍ଦୁ ଓଡ଼ିଆ ସଂସ୍କୃତିକୁ ବଞ୍ଚଉଥିବା ଶ୍ରୀରାମ ସେନା ହଉ କି ଭଦ୍ରକର ହଉ, ସୋରର ହଉ, ବାଲେଶ୍ୱରର ହଉ, ରାମନବମୀର ଯୋଉ ରାମଙ୍କ ନାଁକୁ ନେଇକି କରୁଛନ୍ତି, ଏଟା କୋଉ ପଲିଟିକାଲ ପାର୍ଟିର ନାହିଁ, ସେଟା ସବୁବେଳେ ନିର୍ଦ୍ଦଳୀୟ ହେଇକି ହିନ୍ଦୁତ୍ଵକୁ ତାଙ୍କ ସଂସ୍କୃତି ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବାର ଗୋଟେ ପ୍ରୟାସ ଲୋକ କରୁଛନ୍ତି। ସେମାନେ ଯଦି ଏଥର କରୋନା କାଳର ତାଙ୍କର ର୍ୟାଲି ବନ୍ଦ କରିଲେ, ପ୍ରଶାସନର ଅନୁରୋଧର ର୍ୟାଲିଟି ବନ୍ଦ କରିଲେ, ରକ୍ତଦାନ ଶିବିର କରିକି ଯଦି କରୋନା କାଳର ଯୋଉଟା ଗଭର୍ଣ୍ଣମେଣ୍ଟର କରିବା କଥା ସେ ରୋଲକୁ ଯଦି ଯୁବକ ସାମାଜିକ ରୂପ ଦେଇକି ପ୍ଲେ କରୁଛନ୍ତି, ସେ ରୋଲକୁ ଯାଉଛନ୍ତି, ତାହେଲେ ଜିତିଥିବା ପ୍ରତିନିଧିଙ୍କୁ, ବିଜେଡି ନେତୃତ୍ୱଙ୍କୁ, ବବି ଦାସଙ୍କୁ, ରାଜ୍ୟ ସଭାପତି ନବୀନ ବାବୁଙ୍କୁ କଣ କଷ୍ଟ ହଉଛୁ? କଣ ଷ୍ଟ୍ରାଟେଜି ନେଇକି ବିଜେଡି ଚାଲୁଛି? ଯୋ ବାରମ୍ବାର ଏଇ କାର୍ଡ ହିନ୍ଦୁ ମୁସଲିମ ଗୋଟେ କାର୍ଡ କ୍ଲିୟର କହୁଛୁ ଖୋଲୁଛନ୍ତି। କିଛି ଦିନ ପୂର୍ବରୁ ପ୍ରତାପ ଜେନା ବି ବାଲେଶ୍ୱର ଆସିଥିଲେ, ଏମିତି ଗୋଟେ ମନ୍ତବ୍ୟ ଦେଇଥିଲେ ଯେଟା ଏଠିକା ଓଡ଼ିଶାର ରହୁଥିବା ଶାନ୍ତି ଶୃଙ୍ଖଳା ଉପରେ ବହୁତ ବଡ କ୍ୱେଶ୍ଚନ ମାର୍କ ଉଠିଥିଲା। ଯେତେବେଳେ ଲୋକଙ୍କ ଭିତରେ ଉତ୍ତେଜନା ଆସୁନାହିଁ, ନେତୃତ୍ୱ ଏତେ ଉତ୍ତେଜିତ ହେଇକି ଲୋକଙ୍କୁ କାହିଁକି ଉତ୍ତେଜନା ଦଉଛନ୍ତି, କାହିଁକି କଷ୍ଟ ଦଉଛନ୍ତି? ଆଉ ତାଙ୍କ ଗୋଷ୍ଠୀ କନ୍ଦଳକୁ ନେଇକି ପର୍ଟିକୁଲାର ଗୋଟେ କମ୍ୟୁନିଟି ମାରୱାଡ଼ି ପ୍ରେମ ବଢିଯାଇଛି, ପର୍ଟିକୁଲାର କମ୍ୟୁନିଟିକୁ ଆକ୍ଷେପ କାହିଁକି କରୁଛନ୍ତି? ଏଇଟା ବିଜେଡି ନେତୃତ୍ୱକୁ ବି ଆପଣ ଡାକିକି ଡିବେଟ୍ରେ ବସେଇକି ପ୍ରଶ୍ନ କରନ୍ତୁ। ନିଶ୍ଚିତ ଭାବରେ ସିପ୍ରା ମ୍ୟାଡ଼ାମ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ କାହିଁକି ଏଭଳି ସାମ୍ପ୍ରଦାୟିକ କଥାବାର୍ତ୍ତା କରୁଛନ୍ତି ଦଳର ନେତୃବୃନ୍ଦ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ବିଧାୟକ ତାଙ୍କର ଏଭଳି ଆଚରଣ ଉଚ୍ଚାରଣ, ସେ ଯେଉଁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ଜଣେ କର୍ମୀଙ୍କୁ,
ଏହା କେବେ ବି ଗୋଟେ ବିଧାୟକ ମୁହଁରେ ଶୋଭା ପାଏନି। ଜଣେ ବିଧାୟକ କାରଣ ବାରମ୍ବାର ଏକଥା ଦଳର ମୁଖିଆ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ସମସ୍ତଙ୍କ ଭିତରେ ଆଚରଣ ଉଚ୍ଚାରଣ କିଭଳି ରଖାଯିବ, ଏଥିପାଇଁ ସେ ତାଙ୍କର ବିଧାୟକ ମନ୍ତ୍ରୀ ଏମାନଙ୍କୁ ମଧ୍ୟ ଟ୍ରେନ୍ କରନ୍ତି। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଗୋଟିଏ ଘଟଣା ନୁହଁ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବା ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ବର୍ତ୍ତମାନ ବିଧାୟକ କହୁଛନ୍ତି ଯେ ତୋ କଥା ଯେ ନେଇକି ମୁଁ ପୁରା ରାଜ୍ୟ ସ୍ତରକୁ ନେଇକି ଯିବି ଏବଂ ସଭାପତିଙ୍କୁ ଜଣାଇବି, ବବି ଦାସଙ୍କୁ ଜଣାଇବି। ଅନ୍ତତଃ ଇଏ କଥା ବୁଝାପଡ଼ୁନି ଯେ ବବି ଦାସଙ୍କ ସହ ଇଏ ଯେଉଁ ରକ୍ତଦାନ ଶିବିରକୁ ଯିବା ସହିତ କ'ଣ ସମ୍ପର୍କ ଅଛି, କାହିଁକି ସେ ବବି ଦାସଙ୍କୁ କହିବେ? ବବି ଦାସ କ'ଣ ମନା କରିଛନ୍ତି ଯେ ଜନହିତକର କାମ କରନି ବୋଲି? ଦେଖନ୍ତୁ, ଏଠି ସ୍ପଷ୍ଟ ଭାବେ ଯୋଉ ବିଧାୟକଙ୍କର ସଂକୀର୍ଣ୍ଣତାର ମନୋଭାବ ଗୋଟେ ନିହାତି ଭାବରେ ନିଚ୍ଛୁକ ଛବିଟା ଆଗକୁ ଆସୁଛି। ଏତେ ସଂକୀର୍ଣ୍ଣ ମନୋଭାବ ନେଇକି ରାଜନୀତି କରିବା ଉଚିତ ନୁହେଁ। ଜଣେ ବିଧାୟକ ଯୋଉ ଜୟ ଶ୍ରୀରାମ ହଉ କିମ୍ବା ଯିଏ ହୁଅନ୍ତୁ ନା କାହିଁକି, ସେ ଭଗବାନ, ସେ ସମସ୍ତଙ୍କର, ସେ କୌଣସି ଦଳର ନୁହନ୍ତି, କୋଉ ବ୍ୟକ୍ତି ବିଶେଷର ନୁହନ୍ତି। ମୁଁ ଦୃଢ ଭାବରେ କହିବି, କୌଣସି ଦେବାଦେବୀ କୌଣସି ଦଳର ନୁହନ୍ତି, କୋଉ ବ୍ୟକ୍ତି ବିଶେଷର ନୁହନ୍ତି, ସେ ସମସ୍ତଙ୍କ ପାଇଁ। ତେଣୁ ଏଠି ଆମେ କହିବୁ, ଯଦି ଗୋଟେ ଜଣେ ପିଲାଟେ କରୋନା ଭଳି ସମୟରେ ଯଦି ରକ୍ତଦାନ ଦବାକୁ ଆଗେଇ ଯାଇଛି, ଏଠି ଆମେ ସଂକୀର୍ଣ୍ଣତାର ମନୋଭାବ ନେଇକି ଦେଖିବା କଥା ନୁହେଁ। ଏଣୁ ଆମେ ତାକୁ ଉତ୍ସାହିତ କରିବା କଥା, ଗୋଟେ ବିଧାୟକ ହିସାବରେ ଆପଣ ତାକୁ ଉତ୍ସାହିତ କରିବା କଥା ଯେ ଏଭଳି ଗୋଟେ ଭଲ କାମ, ମହତ କାମ କରୁଛି। ରକ୍ତଦାନଠୁ ମହତ କାମ କିଛି ନାହିଁ, ଯୋଉଟା କି ମାନ୍ୟବର ଆପଣଙ୍କର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ରକ୍ତଦାନଠୁ ମହତ କାମ କିଛି ନାହିଁ। ଏଠି ମୁଁ କହିବି, ମୁଖ୍ୟମନ୍ତ୍ରୀ ବାରମ୍ବାର ନିଶ୍ଚିତ ଭାବରେ କହିଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କୁ କିଛିଟା ଧନ୍ୟବାଦ ରହିବ, ସେ ରକ୍ତଦାନକୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ କରିଥିଲେ। କିନ୍ତୁ ଏଠି ମାନ୍ୟବର ବିଧାୟକଙ୍କର କଣ ଅସୁବିଧା ରହିଗଲା ଯେ ସେ କହୁଛନ୍ତି ମୁଁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ନେବି, ବବି ଦାସ ପର୍ଯ୍ୟନ୍ତ କଥା ନେବି। ହୁଏତ ସେ ଏଇ ଦି ଜଣ ତାଙ୍କ ଦଳର ମୁଖିଆ ହେଇପାରନ୍ତି। ଯେମିତି ଆମ ସ୍କୁଲରେ କିଛି ପିଲାଟେ ଭୁଲ କଲେ ତାକୁ ଆମେ ହେଡମାଷ୍ଟର ପର୍ଯ୍ୟନ୍ତ ପହଞ୍ଚେଇବାକୁ ଚେଷ୍ଟା କରୁ, ଇଏ ବୋଧେ ସେଇଭଳି ଗୋଟେ ଫର୍ମୁଲା ତିଆରି କରୁଛନ୍ତି ଯେ ଆମ ଦଳର ଯୋଉମାନେ ହେଡମାଷ୍ଟର ଅଛନ୍ତି ତାଙ୍କ ପାଖରେ ନେଇକି ତ ଭୁଲଟିକୁ ଉପସ୍ଥାପନ କରିବି। କିନ୍ତୁ ଏଠୁ ଯୁକ୍ତି ଉଠୁଛି ଯେ ଭୁଲ ରହିଲା କୋଉଠି, କାହିଁକି ଆମେ ସଂକୀର୍ଣ୍ଣର ମନୋଭାବକୁ ଯିବା, କାହିଁକି ଆମେ ଗୋଟେ ବିଧାୟକ ହିସାବରେ ଆମ ସଂକୀର୍ଣ୍ଣତାକୁ ଦେଖେଇବା? କାରଣ ଗୋଟେ ସ୍ୱଚ୍ଛାସେବୀ ହିସାବରେ ଗୋଟେ ମହତ ଦାନ କରୁଥିବା ପିଲାଟିକୁ ଆମେ କାହିଁକି ଏଭଳି ଥ୍ରେଟନିଂ ଦବା? ଇଏ ଦଳଗତ ନିର୍ବିଶେଷରେ ସେ ଗୋଟେ ପିଲାଟେ ମହତ କାମ କରୁଛି, କାହିଁ ସେଠି କୌଣସି ଭାବରେ ବ୍ୟାନରରେ ଲେଖାଯାଇ ନଥିଲା, ତ କୌଣସି ଦଳର ନାଁ ମେନସନ ହେଇନଥିଲା? ଯଦି କୌଣସି ଦଳର ନାଁ ମେନସନ ହେଇନଥିଲା, ତାହେଲେ ଜଣେ ସ୍ୱଚ୍ଛାସେବୀ କାମ କରିବାରେ କୋଉଠି ଅତ୍ୟୁକ୍ତି ରହିଲା? ମୋ ମନରେ ଏଇଟା ପ୍ରଶ୍ନ ଆସେ ଯେ ଜଣେ ସ୍ୱଚ୍ଛାସେବୀ ପାଇଁ କଣ ଗୋଟେ ବ୍ୟାନର, ଗୋଟେ ତା ପଛରେ ଗୋଟେ ବ୍ୟାନର କଣ ନିହାତି ଆବଶ୍ୟକ? ସ୍ୱଚ୍ଛାସେବୀଟା ତ ସ୍ୱଚ୍ଛାସେବୀ ହିସାବରେ ଯୋଉଠି କାମ କରିପାରିବ, ତା ପାଇଁ କୌଣସି ବ୍ୟାନର ଆବଶ୍ୟକତା ନାହିଁ। ସେ ଯୋଉ କୌଣସି ଲୋକ ପାଖରେ ପହଞ୍ଚି ପାରିବ, ମହତ କାମକୁ ନେଇକି ପହଞ୍ଚେଇ ପାରିବ, ମହତ କାମ ହାତକୁ ନେଇପାରିବ। ଏଠୁ ଦଳ ତ ଉର୍ଦ୍ଧ୍ୱରେ ରହିକି ବିଧାୟକଙ୍କର ମନକୁ ନିଶ୍ଚିତ ଭାବରେ ଦୃଢ ଭାବରେ ସେ ତାଙ୍କୁ ପ୍ରୋତ୍ସାହନ ଦବା କଥା, କିନ୍ତୁ ଏଭଳି ସଂକୀର୍ଣ୍ଣତାର ମନୋଭାବ ନେଇକି ଦଳର ସୁପ୍ରିମୋଙ୍କ ପାଖରେ ସେ ଅଡି ବସିବାଟା ମୁଁ ଭାବୁଛି ଉଚିତ ହଉନାହିଁ। କାହିଁକି ଏ ପ୍ରକାର ମନୋଭାବ ରହୁଛି? କାରଣ କୌଣସି ଦେବାଦେବୀ କୌଣସି ନିର୍ଦ୍ଦିଷ୍ଟ ଦଳକୁ ନେଇକି ନୁହନ୍ତି, ସେ ପ୍ରତ୍ୟେକ ଓଡ଼ିଆଙ୍କର, ପ୍ରତ୍ୟେକ ଭାରତବାସୀଙ୍କର, ପ୍ରତ୍ୟେକ ହିନ୍ଦୁଙ୍କ ହିନ୍ଦୁତ୍ୱଙ୍କର ସେ ଜଣେ ମୌଡ଼ମଣି। ଜଗନ୍ନାଥ ହଉଛନ୍ତି ଯେଭଳି ଓଡ଼ିଶାର ମୌଡ଼ମଣି, ଶ୍ରୀରାମ ସେମିତି ମଧ୍ୟ ଭାରତର ଜଣେ ମୌଡ଼ମଣି, ଆମେ ତାଙ୍କୁ ଦେବତା ବୋଲି ମାନୁଛୁ। ତେଣୁ ଏଠି ତାଙ୍କୁ ଯଦି ଦେବତା ବୋଲି ପୂଜା କରୁଛୁ, ସେଠି ଆମେ ଯୋଉଟା ମହତ କାମ କରିବା ଉଦ୍ଦେଶ୍ୟ ରଖିବାରେ କୌଣସି ଦ୍ୱିଧା ହବା କଥା ନୁହେଁ। ତେଣୁ ବିଧାୟକ ମନରେ ଏଭଳି କାହିଁକି ପ୍ରଶ୍ନ ଉଠିଲା, ସେ ବିଧାୟକ କେବଳ କହିପାରିବେ? ଆଉ ବିଗତ ଦିନରେ ଆମେ ଦେଖିଛୁ ବିଧାୟକଙ୍କ ପାଖରେ ନିଶ୍ଚିତ ଭାବରେ ଆଚରଣ ଉଚ୍ଚାରଣ ଭିତରେ ଗୋଟେ ଅସମ୍ବୋଧନତା ପ୍ରକାଶ ପାଇବା ଆମେ ବିଗତ ଦିନ ମାନଙ୍କରେ ମଧ୍ୟ ଦେଖିଛୁ। ନିଶ୍ଚିତ ଭାବରେ ଘଟଣା ବାରମ୍ବାର ମଧ୍ୟ ଦେଖାଯାଉଛି ଯେ ବିଜୁ ଜନତା ଦଳର ବିଧାୟକ ମାନେ ଅନେକ ସମୟରେ ନିଜର ଆଚରଣ ଏବଂ ଉଚ୍ଚାରଣରେ କୌଣସି ପ୍ରକାର ଶାଳୀନତା ରଖିନାହାନ୍ତି। ଅନେକ ସମୟରେ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସିପ୍ରିୟା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଦଳର ଷ୍ଟ୍ରାଟେଜି କ'ଣ, ବିଜୁ ଜନତା ଦଳ କ'ଣ ଷ୍ଟ୍ରାଟେଜି ରଖିଛି, ଏମିତିକି ଯେଉଁଠି ଶ୍ରୀରାମଙ୍କ ନାଁରେ ଯଦି ଗୋଟିଏ ସଂଗଠନ ଗଢ଼ା ହେଉଛି ସେ କେବଳ ବିଜେପିର ଏବଂ ସେ ବିଜେଡ଼ିର ନୁହନ୍ତି, ସେଠାରେ ଯେଉଁ ଲୋକମାନେ ଅଛନ୍ତି ସେ ବିଜେପି ଦଳର, ସେମାନେ ବିଜେଡ଼ିର ନୁହନ୍ତି, ଏମିତି ମନୋଭାବ କାହିଁକି? ଦଳର ଷ୍ଟ୍ରାଟେଜି କ'ଣ ତାହେଲେ? ତାଙ୍କ ଷ୍ଟ୍ରାଟେଜି ଅଛି, ଓଡ଼ିଶା ଯୋଉ ଶାନ୍ତିପ୍ରିୟ ରାଜ୍ୟ ହେଇକି ରହିଛି, ଯେତେବେଳେ ବି ଯୋଉଠି ବି ଅନ୍ୟ ଆଡ଼େ ଯଦି ସଙ୍କଟ ଆସିଛି,
ଏଠିକା ଭାଇଚାରା ଉପରେ କେବେ ବି ଆକ୍ଷେପ ଆସି ନାହିଁ, ବହୁତ ଯଦି ବି ଆସିଛି ବହୁତ କମ୍ ଆସିଛି। ତାଙ୍କର ସ୍ଥିତି ଧୀରେ ଧୀରେ ଯେ ଭୋଟ ମାର୍ଜିନ କମି କମି ଓଡ଼ିଶାର ତାଙ୍କର ଯାଉଛି, ସେ ଏବେ ଏଇ କାର୍ଡଟାକୁ ଖେଳିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ପର୍ଟିକୁଲାର ଗୋଟେ କମ୍ୟୁନିଟିକୁ ନେଇକି ତାଙ୍କ ମିଛ ପ୍ରତିଶ୍ରୁତି ଦେଇ ମିଛ ତାଙ୍କ ଆମ ଭିତରେ ଫାଟ ସୃଷ୍ଟି କରିକି ଓଡ଼ିଶାର ଯୋଉ ଶାନ୍ତି ଶୃଙ୍ଖଳା ରହିଛି ତାକୁ ଏମାନେ ଆକ୍ଷେପ କରିବା ପାଇଁ କି ଯାଉଛନ୍ତି। ଆଜି ଦେଶ ଯୋଉ କରୋନା କାଳରୁ ଯାଉଛି, ଆଜି ଓଡ଼ିଶା ରାଜ୍ୟର ବି ଯୋଉ କରୋନା ମହାମାରୀକୁ ନେଇକି ଯୋଉ ସ୍ଥିତି ହଉଛୁ, ମେଡିକାଲ ଫେସିଲିଟିଜ ଆମର ଯୋଉ ସ୍ଥିତି ରହିଛି, ପ୍ରତ୍ୟେକଟି ଜିତିଥିବା ଇଲେକ୍ଟେଡ ଲୋକର ଯୋଉ ପ୍ରତିନିଧି ଅଛନ୍ତି, ଜଣ ପ୍ରତିନିଧି ତାଙ୍କର ଦାୟିତ୍ୱ ରହୁଛୁ, ମେଡିକାଲ ଫେସିଲିଟି ଉପରେ ଯୁକ୍ତି କରିବେ, ତା ଉପରେ ତର୍କ କରିବେ, ନିଜର ମିଟିଂ ଡାକିବେ ସଂଗଠନର, ବସିକି କେମିତି କାମ ହବ ସେଟା ଉପରେ ବିଷୟ କରିବେ। ସୋର ହସ୍ପିଟାଲର ସ୍ଥିତି ଯାହା ଅଛି ମେଡିକାଲ ଫେସିଲିଟିର ସେଟା ନ କହି ଗଣା ହେଲା, ଗୋଟେ ନର୍ମାଲ ଡେଲିଭରି ହବା ପାଇଁ ବି ଧଟକିନା ରେଫର କରିଦେଉଛନ୍ତି ବାଲେଶ୍ୱର ହସ୍ପିଟାଲକୁ। କରୋନାର ଗୋଟେ ପେସେଣ୍ଟ ସୋରର ରଖିବାର କ୍ୱାଲିଟି ରଖିନାହାନ୍ତି ବିଧାୟକ ବାବୁ, ତା ଉପରେ ଥରେ ବସିକି ବୈଠକ କଲେନି, ମେଡିକାଲ ଫେସିଲିଟିଜ ଉପରେ ଯୁକ୍ତି ନାହିଁ। କିନ୍ତୁ ଯଦି ସାମାଜିକ ଅନୁଷ୍ଠାନ କିଛି କାମ ଭଲ କରିବା ପାଇଁ ଚାହୁଁଛନ୍ତି, ତାକୁ ପର୍ଟିକୁଲାର ଗୋଟେ କମ୍ୟୁନିଟି ସାଙ୍ଗରେ ଯୋଡିବା, ଆଉ ଗୋଟେ କମ୍ୟୁନିଟି ଗୁଡକୁ ଭଡକେଇବା, ଏଇ ଯୋଉ ଜିନିଷ କରିବାର ପ୍ରୟାସ କରୁଛନ୍ତି। ମୁଁ ପୁରା ଆଗରୁ ବି କହିଥିଲି, ଆ ପୂର୍ବରୁ ବି କିଛି ନେତୃତ୍ୱଙ୍କ ପାଖରେ ଆମେ ବାଲେଶ୍ୱରରୁ ସେ ଷ୍ଟେଟମେଣ୍ଟ ଶୁଣିବା ପାଇଁ ପାଇଥିଲେ, କହୁଛନ୍ତି ଯେ ତମେ ମାନେ ବେଇମାନ, ତମମାନଙ୍କୁ ନେଇକି ଲଢି ହେବ ନାହିଁ, ଆମେ ଏଠି ଲଢିବୁ ଆଉ ତମେ ସେଠି ଏଭଳି ଭାବରେ କାମ କରିବ ଯାଇ ବିଜେପିରେ ସାମିଲ ହେବ, ଏ କଥା ମଧ୍ୟ କହୁଛନ୍ତି। ତାଙ୍କର ଗୋଷ୍ଠୀ କନ୍ଦଳ ଅଛି, ଗୋଟେ ନେତୃତ୍ୱକୁ ତା କାର୍ଯ୍ୟକର୍ତ୍ତା ଉପରେ ଭରସା ନାହିଁ, ସେଟା ବିଜେଡିର ତାଙ୍କର ଇଣ୍ଟରନାଲ ମ୍ୟାଟର ଅଛି, ସେ ଆପଣଙ୍କର ସାମ୍ନାକୁ ପଦାକୁ ଆଜି ପଡିଛି। ଯେ ବିଜେଡି ନେତୃତ୍ୱ, ବିଜେଡି ଯୋଉ ତାଙ୍କ ନବୀନ ବାବୁ ଯୋଉ ସଂସ୍କାର ଆଚରଣ ଉଚ୍ଚାରଣ କହୁଛନ୍ତି, ତାଙ୍କ କେହି ନେତା ପାଖରେ ନାହିଁ, ନା ଭୋଟରଙ୍କ ପାଇଁ ଅଛି, ନା ନିଜ କାର୍ଯ୍ୟକର୍ତ୍ତା ପାଇଁ ଅଛି, ସେଟା ଆଜି ସାମ୍ନାକୁ ପୁରା ଓପେନ୍ ପଳେଇ ଆସିଲାନି। ଆଜ୍ଞା, ତେବେ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ବିଧାୟକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଘଟଣାକୁ ସେ ବର୍ତ୍ତମାନ ରାଜ୍ୟର ମୁଖିଆ ବା ସଭାପତିଙ୍କ ପାଖରେ ପହଞ୍ଚେଇବେ ଏବଂ ବବି ଦାସଙ୍କୁ କହିବେ, କ'ଣ ହବ ମାନେ ବୁଝା ପଡ଼ୁନି। ଆଟଲିଷ୍ଟ ଅନ୍ତତଃ ଏତିକି ତ କ୍ଲିଅର ହେବା ଦରକାର ଯେ ବାସ୍ତବିକ ଭାବରେ ଜଣେ ଯଦି ଯାଉଛି ରକ୍ତ ଦେବା ପାଇଁ, ଇଏ ତ ଗୋଟେ ସୁନ୍ଦର କଥା, ଖୁବ୍ ସୁନ୍ଦର କଥା, କାହାକୁ ସାହାଯ୍ୟ କରିବା ପାଇଁ ଯାଉଛି ନିଜ ଦଳର କର୍ମୀ, ଏବଂ ଯଦି ବିଜୁ ଜନତା ଦଳର କର୍ମୀମାନେ ଏଭଳି କାମ କରୁଛନ୍ତି ତାହେଲେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପ୍ରିୟ ହେବ। କିନ୍ତୁ ଏଠି ରାଗିବାର କାରଣ ଏଭଳି ଭାଷାରେ ଗାଳିଦେବା, ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯଦି ଭଗବାନଙ୍କ ନାଁରେ ଗୋଟିଏ ସଂଗଠନ ଅଛି ତାହେଲେ ସିଏ କେବଳ ଯେ ବିଜେପିର, ଏଭଳି କାହିଁକି ଚିନ୍ତାଧାରା? ଏଇ ଚିନ୍ତାଧାରାଟା ଡର ଅଛି, ଯୋଉ ସଂଗଠନ ରାମଙ୍କ ନାଁର ଯୋଉ ସମସ୍ତେ ଏକଜୁଟ ହେଇଯାଉଛନ୍ତି, ଯେତେବେଳେ ରାମଙ୍କ ନାଁ ଆସୁଛି ଆମେ ସର୍ବ ଦଳ ଉପରେ ଉଠିକି ହିନ୍ଦୁ ଯୋଉ ଏକଜୁଟ ହେଇଯାଉଛନ୍ତି, ଏଟା କିଛି ରାଜନେତାଙ୍କୁ ଡରଉଛନ୍ତି। ଯୋଉ ତାଙ୍କ ନେତୃତ୍ୱଙ୍କୁ ସେ ନାଁ ନେଲେ ରାଜ୍ୟସଭାପତି ବବି ଦାସ, ଏଟା ତାଙ୍କର ଇଣ୍ଟରନାଲ ଷ୍ଟ୍ରାଟେଜି ହେଇଥିବ, କଥା ହେଇଥିବେ କି ଆମେ ଏଇରକମ ସଂଗଠନକୁ ବିରୋଧ କରିବା, କାହିଁକିନା ଇଏ ଗୋଟେ ସ୍ୱଚ୍ଛ ଚିନ୍ତାଧାରା, ଗୋଟେ ଜନସେବାର ଚିନ୍ତାଧାରାକୁ ନେଇକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ। ମୁଁ ଆଦର ବହୁତ ଗର୍ବିତ, ଯଦି କେହି ସ୍ୱଚ୍ଛ ସାମାଜିକ ସଂଗଠନ ଅଛି, ସେ ଭଲ କାମ କଲା ବେଳକୁ ଯଦି କେ ତାକୁ ବିଜେପି ସାଙ୍ଗରେ ଯୋଡୁଛି, ତାହେଲେ ମୁଁ ବିଜେପିର ରହିବାର ନିଜକୁ ବହୁତ ପ୍ରାଉଡ ଲାଗୁଛି, ଆଉ ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ଭାବୁଛି। ଆଉ ଏଇଟା ବିଜେଡି ବାଲାଙ୍କର ସୌଭାଗ୍ୟ ନାହିଁ କି ସେ ଭଲ କାମ ଲୋକଙ୍କ ପାଇଁ କେବେ କରିଛନ୍ତି କି ଆଗକୁ କରିପାରିବେ। ପ୍ରତ୍ୟେକଟି ଯେ ସଂଗଠନ ଲୋକଙ୍କ ପାଇଁ କାମ କରୁଛୁ ତାକୁ ଯଦି ସେ ବିରୋଧ କରୁଛନ୍ତି, ତାହେଲେ ସେ ସମାଜର ଉନ୍ନତି ଚାହୁଁନାହାନ୍ତି, ବିଜେଡି ଭୋଟରଙ୍କର ଏଠିକ ଉନ୍ନତି ଚାହୁଁନାହାନ୍ତି, ଓଡ଼ିଶା ରାଜ୍ୟର ଉନ୍ନତି ଚାହୁଁନାହାନ୍ତି, ଏଟା ସ୍ପଷ୍ଟ ତାଙ୍କ ଆଚରଣର ଓ କଥାର ଜଣାପଡୁଛି। କେବଳ ସବୁ ଦିଗରେ ରାଜନୀତି ହିଁ କେବଳ ଖୋଜୁଛନ୍ତି, ଏ କଥାରୁ ହିଁ ପୁରା ସ୍ପଷ୍ଟ ଜଣାପଡୁଛି ଯେ କେବଳ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରାଜନୀତି କରିବା, କୋଭଳି ହିସାବରେ ଓଡ଼ିଶାବାସୀଙ୍କର ହିତ ହେବ, ଜନହିତକର କାର୍ଯ୍ୟ, ଏସବୁ ବିଜୁ ଜନତା ଦଳର ଷ୍ଟ୍ରାଟେଜିରେ ବୋଧ ହୁଏ ନାହିଁ। ନହେଲେ ଜଣେ ବିଧାୟକ, ଜଣେ ଛାମୁଆ ନେତା ଦଳର, ସେ ଏଭଳି ଭାବରେ ବକ୍ତବ୍ୟ ରଖିନଥାନ୍ତେ ବା ଏଭଳି ଭାବରେ ଗାଳିଗୁଲଜ କରିନଥାନ୍ତେ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ପ୍ରଜ୍ଞା ମ୍ୟାଡମ୍, ବର୍ତ୍ତମାନ ସେ ଯୋଉ ଦଳର ସଭାପତିଙ୍କ ନାଁ କହୁଛନ୍ତି ବବି ଦାସଙ୍କୁ ଜଣାଇବେ, ବାସ୍ତବିକ ଭାବରେ ଯଦି ଦଳର ଷ୍ଟ୍ରାଟେଜି କିଛି ଭିନ୍ନ ଥିବ ଆଉ ବିଧାୟକ ସେଠି ଭୁଲ ଥିବେ ବା କିଛି ଭୁଲ କରିଥିବେ, ହୁଏତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି? ଦେଖନ୍ତୁ, ପ୍ରଥମେ କହିବି ବିଧାୟକଙ୍କୁ ତାଙ୍କର ଦଳରୁ ଉପରକୁ ଉର୍ଦ୍ଧକୁ ଯିବା ଉଚିତ। ଦଳ ଗୋଟେ ଜାଗାରେ, ଗୋଟେ ମଣିଷ ପଣିଆ ଗୋଟେ ଜାଗାରେ, ସେ ଯଦି ପିଲାଟେ ମଣିଷ ପଣିଆ ହିସାବରେ ଯାଇଛି, ତାଙ୍କ ପାଇଁ ଏଭଳି ବବି ଦାସ ପର୍ଯ୍ୟନ୍ତ କଥା ଥିବାଟା ଗୋଟେ ଯୁକ୍ତିଯୁକ୍ତ ଯୁକ୍ତି ସାପେକ୍ଷ ନୁହେଁ।
विधायक को गोटे कम कर लोक प्रतिनिधि से लोक कम कर रास्ता घाट कम पड़ी न लोक छात पहुंची पारि ना एपर्त लोक आवास योजना पहुंची पारि ना लोक जो पा पहुंची पारि ना फनी अम्फान गला लोक मुंडत छात टे या गाँ गहली को रास्ता ना स्वच्छ पानी पा ना शिक्षा अनुष्ठान बर्तन मान से अवस्था को जाई नहीं हॉस्पिटल गुड़ाक सब स्थानु विधायक मंतव्य रखा कथा युक्ति करने कथा लोक गोटे बुझाणा भितर रहा कथा कि विधायक ए सब गोटे संकीर्ण सब को बाद दे गोटे संकीर्णता कहीं परिचय दौरान को पाटे कौ बानर तले कम कला सेठी कौन सी दल निर्दिष्ट दल भितर ना एवं भगवान को मुझे कहती भगवान कौन सी दल रुहति से व्यक्तित्व ऊर्धर तेणु कौन सी दल भितर को आम भगवान को सामिल करवा जो दल भी भगवान को सामिल कर दल भितर से निश्चय दल पाई गोटे से गोटे भारत वर्ष क्षति सब्यस्त हम से दल कौन सी दल गोटे ठाकुर को लेकिन प्रोपागंडा कर प्रचार करवा कौन सी दल अधिकार ना जो दल भी सब्यस्त कैसे ये दल भगवान अच्छा भगवान को लेकिन आम दल से निश्चित भाव भारत अखंडता अखंडता को सार्वभौमता प्रति से निश्चित भाव क्षति पहुंचाऊ तेणु विधायक उचित थिला निजर माटी निजो माँ पाई निजो दल पाई लोकों पाई किभली भाव गोटे प्रतिश्रुति जो बंधाई आस प्रतिश्रुति जो देते लोक जनहितकर कम करे से सब प्रति ध्यान दबा कथा अबांतर ये सब प्रकार युक्ति को उपस्थापन करने गोटे विधायक हिसाब से जो मैं सुंदर देखा जाऊना कि शोभा पाऊना गोटे विधायक लोक प्रतिनिधि आचरण उच्चारण भितर निश्चित गोटे संयमता रहीबार आवश्यकता रही कारण आम विधायक हिसाब से बारंबार एभली घटना सामना को आसुचे जे बिजु जनता दल जो मैंने विधायक अच्छा मंत्री नेता समस्त ये आचरण उच्चारण रे कोनोसी प्रकार रो सेमानकर शालीनता नाही विभिन्न समय रे एमाने किभली निजर दल रो कर्मी एवं जो माने रहिचंती सरकारी कर्मचारी सेमानको किभली व्यवहार करंती अनेक समय रे घटना सामना को आसीछि किंतु फल सुनो ना मुख्य आइने कोनोसी कार्यानुष्ठान नियंती किंतु गुरुत्वपूर्ण कथा आउछि दल रो जणे कर्मी जदि से जनहितकर काम को जाउछि बा रक्तदान शिविर रे जोग दैछि जदियो सेठी श्री श्रीराम सेना पक्षरु करा जाइछि किंतु एठी श्रीराम सेना पक्ष जोटा करा जाइछि जो ऑर्गेनाइजेशन ये केवल बीजेपी रो बोली विधायक काहेकि मनरे आणुछन्ति जे श्रीराम सेना केवल बीजेपी रो एवं से बिजेडी रो नुह अंततः ये मनोभाव रहिबा दरकार जे जो काम होउछि से होउछि जनहितकर काम रक्तदान शिविर एक जनहितकर काम जदि दलर कर्मी एभली काम करुछन्ति ताहाले सेठी लोकप्रिय हासिल करिब दल किंतु एभली भाबरे तांको असभ्य भाषारे गाळीगुलज करिबा सभापति को कहिबा बबी दास सभापति को जणाई कि तांको विरोधरे कार्यानुष्ठान नेबा एहा केते दूर युक्तियुक्त ये मध्य समस्त को चकित करुछे बहुत बहुत धन्यवाद आम सहित कांग्रेस नेत्री प्रज्ञा महांती जोड़ी होते बीजेपी नेत्री सिप्रा बाजपेयी आम सहित जोड़ी होते बहुत बहुत धन्यवाद आप आलोचन में सामिल है समय सर वर्तमान मंतव्य कार्यक्रम को ये रखु नमस्कार।